ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟିଏ ଲାଇନ୍ରେ କଥା କହିବାକୁ ଚାହୁଁଛି। ଯାହା ଏସ୍ଆଇଟି ବର୍ତ୍ତମାନ ଆପଣମାନଙ୍କ ଆଗରେ ଗତକାଲି କହିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡ୍ରାମା ନାଟକ, ୟାର ସତ୍ୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେ ପିଲାକୁ ପୁରା ଯେତେବେଳେ ପକେଇକିରି ନେଇକିରି ଯାଉଥିଲେ, ସେ ପିଲା କହୁଛି ପରା ମୁଁ କିଛି ଜାଣିନି, ତା ପୂର୍ବରୁ ତାକୁ କୁଆଡ଼େ 5 ଲକ୍ଷ ଟଙ୍କା ଯାଚିଥିଲେ ସେ ପିଲା କହୁଛି, ତାର ବାପା ମା କହୁଛନ୍ତି, ତାର ଭଉଣୀ କହୁଛି, ଆଜି ଯିଏ ପରୀର ବାପା ମା ନିଜେ କହୁଛନ୍ତି ସେ ପିଲା ହେଇନଥିବ, ସେ ପିଲା ସେମିତି ନୁହଁ। ସେ ଗାଁରେ ଲୋକ ଜାଣିପାରିଲେନି, ଆଉ ଜଣେ ମାରିଦେଇକିରି ସେ ଗାଁରେ ରହିଲା, କେହି ଜାଣିପାରିଲେନି, କେହି ଦେଖିପାରିଲେନି। ଏଗୁଡ଼ା ପୁରା ନାଟକ, ସମ୍ପୂର୍ଣ୍ଣ ଭାବରେ ନାଟକ। ପୁଣି ଦାବି କରୁଛୁ ସିବିଆଇ ତଦନ୍ତ, ସିବିଆଇକୁ ଦିଅନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଦେଖନ୍ତୁ ଆମର ଲକ୍ଷ୍ୟ ପରୀକୁ ନ୍ୟାୟ ଦେବା ଆମର ହେଉଛି ଲକ୍ଷ୍ୟ, କୌଣସି ନିର୍ଦ୍ଦୋଷୀ ଆ ଭିତରେ ନ ଫସୁ। ଯାହା ଅନୁଭବ ହେଉଛି ଓଡ଼ିଶାର ଲୋକଙ୍କୁ, ଯେ ଗୋଟେ ନିର୍ଦ୍ଦୋଷକୁ ଫସେଇଲା ଭଳି କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଦୋଷୀ ଆଉ କେଉଁଠି ଲୁଚିକିରି ଅଛି? ତେଣୁ ଆମେ ତ ସେଇପାଇଁ କହୁଛୁ, ଯଦି ସରକାର କହୁଛନ୍ତି ଯେ ଯାହାକୁ ଧରିଛନ୍ତି ସିଏ ଦୋଷୀ, ତାହେଲେ ଆଜି ଆପଣ ସିବିଆଇକୁ ଫାଇଲ୍ ଦେଇଦିଅନ୍ତୁ, ଆଜି ପୁରା ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଅନ୍ତୁ। ଯଦି ଇଏ ଦୋଷୀ, ସିବିଆଇ ବି କହିବ ଇଏ ଦୋଷୀ, ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଆପଣ ଧରିପାରିଲେ ବୋଲି। ଆପଣଙ୍କର ଯେଉଁ ପୋଲିସ ଅଛନ୍ତି ସିଏ ଧରିପାରୁନଥିଲେ, ସେମାନେ ଜାଣିପାରୁନଥିଲେ, ଡଗ୍ ସ୍କ୍ୱାଡ୍ ବୋଧେ ବିଛେରେ ରଖିଛନ୍ତି, ଆପଣଙ୍କ ଡଗ୍ ସ୍କ୍ୱାଡ୍ ଯାଇନଥିଲା, ଆମର ଏଇ ସାଧା କୁକୁର ବୋଧେ ନେଇକି ସେଠି ବୁଲୁଥିଲେ, ସିଏ ଶୁଙ୍ଘିକିରି ଜାଣିପାରିଲେନି। ଇଏ ସବୁ ପୁରା ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତି ସୃଷ୍ଟି କରୁଛି। ଲୋକମାନେ ଗାଁ ଗହଳିରେ ହସିଲେଣି ଏ କଥାକୁ ଶୁଣିକିରି, ଯେ କିଭଳି କୁକୁର ଆଙ୍କର ଅଛି, ଇଏ ଗନ୍ଧ ଶୁଙ୍ଘିପାରୁନି, ଯାଇପାରୁନି, ପହଞ୍ଚି ପାରୁନି, ଲେଗିନ୍ସ କୁଆଡ଼େ ଭିତରେ ଥିଲା ଇଏ ଆଜି ଜାଣୁଛନ୍ତି। 5 ମାସ ପରେ 5 ମାସ ପର୍ଯ୍ୟନ୍ତ ସେ ଲେଗିନ୍ସ କୁଆଡ଼େ ଠିକ ସଜାସଜି ହେଇକି ତା ଭିତରେ ଥିବ, ଭାବିଲେ ଦେଖିବା ପାଣି ଭିତରେ ଲେଗିନ୍ସର ଅବସ୍ଥା କ'ଣ ହେଇକି ଥିବ। ତେଣୁ ପୁରାପୁରି ଗୋଟିଏ ପ୍ଲାଣ୍ଟେଡ୍ ଷ୍ଟୋରି କରିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ନାଟକଟି ପରିବେଷଣ କରାଯାଇଛି। ଦେଖନ୍ତୁ ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଯେ ଏସ୍ଆଇଟି ଅନେକ ତଦନ୍ତ ହେଇଛି, ଏସ୍ଆଇଟିର କିଛି ସୁଫଳ ମିଳିନି। ଏସ୍ଆଇଟି ହେଉଛି ଓଡ଼ିଶା ସରକାରଙ୍କର ରକ୍ଷା କବଚ, ନିଜକୁ ବଞ୍ଚେଇବା ପାଇଁ ଏସ୍ଆଇଟି ତିଆରି। ଯଦି ଏତେ ସତ୍ସାହସ ଅଛି, ଯଦି ନିଜର କିଛି ଦୋଷ ନାହିଁ, ଆପଣ ଫାଇଲ୍ ଦେଇଦେଉନାହାନ୍ତି ସିବିଆଇକୁ, ଅସୁବିଧା କେଉଁଠି ହେଉଛି? ନିଜର ଯଦି କିଛି ନାହିଁ, ଆପଣଙ୍କ ପୋଲିସକୁ କଷ୍ଟ କରିବାକୁ ପଡ଼ିବ ନାହିଁ, ଆପଣ ତ ନିନ୍ଦିତ ହେଉଛନ୍ତି। ଆପଣଙ୍କର ଏସ୍ଆଇଟି ଧରିଲେ, ଆପଣଙ୍କର ଜିଲ୍ଲା ପୋଲିସ ଧରିଲେ ନାହିଁ, ଏସ୍ପି ଧରିପାରିଲେ ନାହିଁ, ଡିଏସ୍ପି ଧରିପାରିଲେ ନାହିଁ, ଆଇଆଇସି ଧରିପାରିଲେ ନାହିଁ, ତା ମାନେ କ'ଣ ଓଡ଼ିଶାରେ ଯେଉଁଠି ଯେତେ ଏଇଭଳିଆ କାଣ୍ଡ ହେବ, କ'ଣ ଜଣେ ଜଣେ ଏସ୍ଆଇଟି ବାଲା ଯାଇକିରି ପହଞ୍ଚିବେ? ତେଣୁ ଏଥିରୁ ଜଣାପଡ଼ୁଛି ବୋଧେ ଓଡ଼ିଶା ପୋଲିସର ପାରିବା ପଡ଼ିବା ନାହିଁ, ତାମାନେ ଆପଣ ସ୍ପଷ୍ଟ କରୁଛନ୍ତି। ଦୁଇଟା କଥା, ୟା ତ ଓଡ଼ିଶା ପୋଲିସର ପାରିବା ପଡ଼ିବା ନାହିଁ, ନହେଲେ ଆପଣ ଅରୁଣ ବାବୁ ମିଛ କହୁଛନ୍ତି, ଦୁଇଟାରୁ କେଉଁଟା ଠିକ ସେଇଟା କହିଦିଅନ୍ତୁ, ଲୋକମାନଙ୍କୁ ଜଣାଇ ଦିଅନ୍ତୁ ଯେ ମୋର ଓଡ଼ିଶା ପୋଲିସ ଇଏ କିଛି ଜାଣନ୍ତି ନାହିଁ, ମୋର ସବୁ ଜାଗାରେ ଗୋଟେ ଗୋଟେ ଅରୁଣ ବୋଥ୍ରା ଦରକାର। ତେଣୁ ବୋଥ୍ରା ଠିକ ନା ପୋଲିସ ଠିକ, ଦୁଇ ଜଣଙ୍କ ଭିତରେ କିଏ ଠିକ କରିକି ଲୋକଙ୍କୁ ଜଣାନ୍ତୁ।